ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ୱିପର ହିସାବରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟରତ ଶ୍ରୀଯୁକ୍ତ ଦେବରାଜ ବାରିକଙ୍କୁ ଜାତିଆଣ ମନୋଭାବ ରଖି କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏହି ଘଟଣାଟି ମୋର କର୍ଣ୍ଣଗୋଚର ହେବାରୁ ତାକୁ କେମିତି ପୁନଃନିଯୁକ୍ତି କରାଯିବ ସେଥିପ୍ରତି ପ୍ରତିଜ୍ଞାବଦ୍ଧ ହେଲି ଓ ତାପରେ ଦେବରାଜ ବାରିକଙ୍କ ସହିତ ରାଲି ମାଧ୍ୟମରେ ରାଜେନ୍ଦ୍ର କଲେଜ ଓ ଜିଲ୍ଲାପାଳ ସମ୍ମୁଖରେ ଧାରଣା କରାଇଲି। ଭାରତ ସମ୍ବିଧାନର ଧାରା 17 ଅସ୍ପୃଶ୍ୟ ନିବାରଣ ପାଇଁ ଆବଶ୍ୟକ ବ୍ୟବସ୍ଥା ଥାଇ ମଧ୍ୟ ଲୋକେ ଅସ୍ପୃଶ୍ୟତାର ଶିକାର ହେଉଛନ୍ତି। ସେମିତି ଏକ ଅମାନବୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଗତ 11/10/2012 ଦିନ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ସାମ୍ନାରେ ଥିବା ଗଣେଶ ମୂର୍ତ୍ତିକୁ ଶ୍ରୀଯୁକ୍ତ ଦେବରାଜ ବାରିକ ଛୁଇଁ ଝାଡ଼ୁ ମାରିଥିବାରୁ ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ର ଜାତିଆଣ ମନୋଭାବ ରଖି ତାକୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସେ ମହାବିଦ୍ୟାଳୟର ଚତୁର୍ଥ କର୍ମଚାରୀ ଅଟନ୍ତି ଏବଂ ସେ ମୋର ଦଳିତ ସମ୍ପ୍ରଦାୟର ଅଟନ୍ତି। ଗଣେଶ ମୂର୍ତ୍ତି ଯେନ୍ ଦିନ ଅନା ହେଲା ସେଦିନ ଠାରୁ ଇଟା ଇଏ ସବୁ ଭେଦଭାବ ଚାଲିଛି। ଯେନ ମୂର୍ତ୍ତି ସ୍ଥାପନା କରାହେଇଛେ ସେ ଠାନର ବାଡ଼ଦୁଆକେ ଯେନ୍ତା ମାଡ଼ିଛନ୍ କି ଯା ଭିତରକେ ନେଇ ପଶ ବୋଲି ତାଙ୍କୁ ହାତରେ ଏନ୍ତା ଏନ୍ତା ଠାରିଛନ୍ ଠାରିଛନ୍ ବୋଲି ଆଜ୍ଞା କାଁ ହେଲା ଯେ ବୋଲିକରି କହିଲା କି ନାଇଁ ତୁଇ ହେଉଛୁ ଘାସି ଲୋକ ଆର୍ ତୁଇ ଇନ ମୂର୍ତ୍ତି ଅଛେ ବୋଲି ଜାଣିଛୁ ଆର୍ ତୁଇ କାହିଁ ଆସୁଛୁ। ନାଇଁ ଆଜ୍ଞା ମୋର ତ ହେଲା ସ୍ୱିପର ଲୋକ, ମୁଇଁ ତ ସୁଇପିଂ କରବା ଲୋକ, ମୁଇଁ ତ ଝାଡ଼ୁ ଯେନ୍ତା କଲେ କର କହିଲେ ଆର୍ ସେ ଝାଡ଼ୁ ଧରି ବାଡ଼ିଟା ସେଥିରେ ଲାଗିଛେ ଝାଡ଼ୁରେ ସେ ବାଡ଼ିକେ ଧରିକରି ଯେତେବେଳେ ଠିଆ ହେଇକରି ତାର ସାମ୍ନାରେ ପାଟି କରିକରି କହିଦେଇଛନ୍ ସେ ଜିନିଷ୍କେ କହୁଛନ୍ ଯେ ଝାଡ଼ୁ ଧରିକରି ମୋର ପାଖକେ ଦୌଡ଼ି ଉଠିଲା ଆରୁ ପିଟୁଥିଲା ବୋଲି ସେ ଜିନିଷ୍ କହୁଛନ୍। ସେଟା ମିଥ୍ୟା କଥା ଆଜ୍ଞା, କେବେ ବି ମୋର ସ୍ୱାମୀ ଏନ୍ତା କାମ ନାଇଁ କର ଆଜ୍ଞା। କେସ୍ ଆମେ ଦେଲୁ କେତେ ତାରିଖ ଦେଲେ ଆପଣ କେସ୍? 26 ତାରିଖ ଯାଇଛି। ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କୁ ଭେଟିଥିଲି, କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲି। ତାପରେ ଅନୁସୂଚିତ ଜାତିର କମିଶନ ପିଏଲ ପୁନିଆଙ୍କ ଭୁବନେଶ୍ୱରରେ ଗୋଟିଏ ଗ୍ରିଭେନ୍ସ ହୋଇଥିଲା, ସେଠାରେ ଲିଖିତ ମାଧ୍ୟମରେ ଦିଆଗଲା। ଏସବୁ କାମ ହେଲା ପରେ ବୋର୍ଡ ଅଫ୍ କାଉନସିଲ୍ ଅଫିସର ଡାଇରେକ୍ଟର ଘଟଣାର ତଦନ୍ତ ହେଲା ପରେ ଏହି ପ୍ରକ୍ରିୟା ସରିଲା ପରେ ଦେବରାଜ ବାରିକଙ୍କ ପୁନଃ ନିଯୁକ୍ତି ହେଲା। ତାପରେ ମୋତେ ସେଠୁ ପ୍ରେସର ହେବାର ଆପଣଙ୍କ ପ୍ରେସର ହେବାରେ ସେ ତାମାନେ ଗଭର୍ଣ୍ଣମେଣ୍ଟ ଆମେ ରେଜିଷ୍ଟ୍ରେଟ କଲା ମୋତେ। ଏବେ ଆମ ସହପରିବାର ବହୁତ ଖୁସିରେ ଅଛୁ ଆପଣମାନଙ୍କ ସହଯୋଗରେ। ବ୍ରାହ୍ମଣବାଦୀ ମାନସିକତା ଆଜି ବି ସମାଜରେ ନିଜର ଅସ୍ତିତ୍ୱ ବଜାୟ ରଖିଛି ଓ ସମ୍ପୂର୍ଣ୍ଣ ଭାବରେ ଦଳିତ ସମାଜକୁ କଳୁଷିତ କରି ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ କରି ଧ୍ୱଂସ କରିବାରେ ଲାଗିଛି। ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ଶିକ୍ଷାନୁଷ୍ଠାନରେ ଗଣେଶ ମୂର୍ତ୍ତି ନ ରଖିବା କଥା, କାରଣ ସେଠାରେ ବିଭିନ୍ନ ଧର୍ମର ଲୋକମାନେ କାମ କରୁଛନ୍ତି ଓ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଏଥିପାଇଁ ସ୍ପେଶାଲ ଥ୍ୟାଙ୍କସ୍ କହିବି ଭିଡ଼ିଓ ଭଲେଣ୍ଟିୟର୍ସକୁ, କାରଣ ସମାଜରେ ଅମାନବୀୟ ମନୁବାଦୀ ବ୍ୟବସ୍ଥାକୁ ଗଣମାଧ୍ୟମକୁ ଆଣିବା ପାଇଁ ମୋତେ ସୁଯୋଗ ଦେଲେ। ମୁଁ ଲମ୍ବୋଦର ଟାକରି ବଲାଙ୍ଗୀର ଜିଲ୍ଲା ଓଡ଼ିଶାରୁ ଆନନ୍ଦନଗର ଇଣ୍ଡିଆ ଅନର୍ ପାଇଁ।